ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବୀର ବେଶରେ ସଜେଇ ହେଉଛନ୍ତି ଜଗାବଳିଆ। ତ୍ରିଭୁବନେଶ୍ୱରୀ ବେଶରେ ସଜେଇ ହେଉଛନ୍ତି ମା ସୁଭଦ୍ରା। ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। କୋଭିଡ କଟକଣା ପାଇଁ ଶ୍ରୀକ୍ଷେତ୍ରରେ 144 ଧାରା ଜାରି। ଭୁବନେଶ୍ୱର ପଳାଶୁଣୀରେ ଅଘଟଣ। ରାସ୍ତାରେ ଲାଗିଥିବା ଗ୍ରିଲ୍ରୁ କରେଣ୍ଟ ଲାଗି ଜଣେ ଯୁବକଙ୍କ ମୃତ୍ୟୁ। ବିଦ୍ୟୁତ୍ ବିଭାଗର ଅବହେଳାକୁ ନେଇ ସ୍ଥାୟୀ ଲୋକେ ଦାୟୀ କଲେ। କଳାହାଣ୍ଡି ଲାଞ୍ଜିଗଡ଼ରେ ପୁଣି ମାଓ ପୋଷ୍ଟର। ନିୟମଗିରି ଅଞ୍ଚଳରେ ରାସ୍ତା କାମକୁ ବିରୋଧ। 2 ତାରିଖରୁ ପିଏଲ୍ଜିଏ ସପ୍ତାହ ପାଳନ ପାଇଁ ବଂଶଧାରା ଘୁମୁସୁର ନାଗାବଳୀ ଡିଭିଜନ ସଂଗଠନର ନିବେଦନ। ଧରାପଡ଼ିଲା ମନ୍ତ୍ରୀ ଅରୁଣ ସାହୁଙ୍କ ଡବଲ ଷ୍ଟାଣ୍ଡାର୍ଡ। ପରୀକୁ ନ୍ୟାୟ ଆନ୍ଦୋଳନ ବନ୍ଦ ପାଇଁ ଗୋଟିଏ ପଟେ ଧମକ ଆଉ ଏପଟେ ଗୃହରେ କହିଲେ ମର୍ମାହତ ବ୍ୟଥିତ। ପରୀ ବାପାଙ୍କ ଅଭିଯୋଗ, କେବେ ଭେଟିନାହାନ୍ତି କି କଲ୍ ରିସିଭ୍ କରୁନଥିଲେ ନୟାଗଡ଼ ବିଧାୟକ। ଅରୁଣଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଛବି ବର୍ଦ୍ଧନ ମୃତ୍ୟୁ ମାମଲାକୁ ରିଓପେନ୍ ପାଇଁ ବିରୋଧୀଙ୍କ ଦାବି। 2006 ମନ୍ତ୍ରୀଙ୍କ ସରକାରୀ ବାସଭବନରୁ ମିଳିଥିଲା ମୃତଦେହ। କନ୍ଦାଉଛି ଧଳା ସୁନା। ନୂଆପଡ଼ାରେ କପାର ଅଭାବୀ ବିକ୍ରି। ଅମଳ ସରିଛି କିନ୍ତୁ ବିକ୍ରି ହୋଇପାରୁନି। ବଜାର ନଥିବାରୁ ଅଳ୍ପ ଦରରେ ଦଲାଲକୁ ବିକୁଛନ୍ତି ଚାଷୀ। ୟୁଟ୍ୟୁବ୍ ଦେଖି କରୁଥିଲେ ଚୋରି। ବ୍ରହ୍ମପୁର ପୋଲିସ ହାତରେ ସୁନା ଲୁଟେରା। 4 ବର୍ଷ ଧରି ବିଭିନ୍ନ ସ୍ଥାନରୁ କରୁଥିଲେ ଲୁଟ୍। 5 ଗିରଫ। 544 ଗ୍ରାମ ସୁନା ଅଳଙ୍କାର ଜବତ। ଏବଂ ସଙ୍କଟରେ ବୈଷୟିକ ଶିକ୍ଷା ବ୍ୟବସ୍ଥା। ନିଯୁକ୍ତି ନ ମିଳିବାରୁ ଇଞ୍ଜିନିୟରିଂ ପାଠପଢ଼ାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। 3 ବର୍ଷରେ ଖାଲି ପଡ଼ିଛି 72,000 ସିଟ୍। ବିପିୟୁଟିରେ 5ଟି ମଞ୍ଜୁରୀପ୍ରାପ୍ତ ପ୍ରଫେସର ପଦରୁ 4ଟି ପଦ ଖାଲି।